ଭଗବାନ ଗଣେଶ ଓ ମୂଷାର ଅତୁଟ ବନ୍ଧୁତା। ବହୁତ ପୁରୁଣା କାଳର କଥା। ଏକ ସବୁଜିମା ଭରା ଜଙ୍ଗଲରେ ଭଗବାନ ଗଣେଶ ବାସ କରୁଥିଲେ। ଦିନେ ସେ ଏକ ବଡ଼ ଗଛ ତଳେ ବସି ନିଜର ପ୍ରିୟ ଲଡୁ ଖାଉଥିଲେ। ସେତିକି ବେଳେ ଏକ ଛୋଟ ମୂଷା ତାଙ୍କ ପାଖକୁ ଆସି ପହଞ୍ଚିଲା। ମୂଷାଟି ଦେଖିଲା ଯେ ଗଣେଶଙ୍କ ଠାରୁ ଏକ ଲଡୁ ଖଣ୍ଡେ ତଳେ ପଡ଼ିଯାଇଛି ଏବଂ ତା ଆଖି ଚକଚକ କରି ଉଠିଲା। ସେ ଧୀରେ ଧୀରେ ସେଇ ଖଣ୍ଡଟି ଆଡ଼କୁ ଆଗଉଥିବା ବେଳେ ଗଣେଶଙ୍କ ନଜର ତା ଉପରେ ପଡ଼ିଗଲା। ଗଣେଶ ନିଜ ଶୁଣ୍ଢରେ ଧୀରେ କରି ମୂଷାଟିକୁ ଉଠାଇଲେ। ମୂଷାଟି ଟିକିଏ ଡରିଗଲା, କିନ୍ତୁ ଗଣେଶଙ୍କ ଆଖିରେ ସେ ସ୍ନେହ ଓ ଦୟା ଦେଖିବାକୁ ପାଇଲା। ଗଣେଶ ମୂଷାଟିକୁ ନିଜ ପାଖକୁ ଡାକିଲେ ଏବଂ ତାକୁ ନିଜ ଲଡୁର ଏକ ଛୋଟ ଅଂଶ ଦେଲେ। ସେହି ଦିନଠାରୁ ଗଣେଶ ଓ ମୂଷାଙ୍କ ମଧ୍ୟରେ ଏକ ଅନନ୍ୟ ଓ ଗଭୀର ବନ୍ଧୁତାର ଆରମ୍ଭ ହେଲା। ଥରେ ସେହି ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଗଲା। ଚାରିଆଡ଼େ ଧୂଆଁ ଓ ନିଆଁର ଶିଖା ଥିଲା ଏବଂ ସବୁ ପଶୁପକ୍ଷୀ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ୁଥିଲେ। ଗଣେଶ ଚିନ୍ତିତ ଥିଲେ, କାରଣ ସେ ଦେଖିଲେ ଯେ ଅନେକ ଛୋଟ ଛୋଟ ଜୀବ ନିଆଁର ଶିଖା ମଧ୍ୟରେ ଫସି ରହିଛନ୍ତି। ସେତିକିବେଳେ ମୂଷାଟି ଦ୍ରୁତ ଗତିରେ ଦୌଡ଼ିଲା। ସେ ନିଜର ଛୋଟ ଆକାରର ଫାଇଦା ଉଠାଇ ଗାତମାନଙ୍କରେ ପଶିଗଲା ଏବଂ ଫସି ରହିଥିବା ଛୋଟ ଜୀବମାନଙ୍କୁ ବାହାରକୁ ଆଣିବାରେ ସାହାଯ୍ୟ କଲା। ଗଣେଶ ମଧ୍ୟ ନିଜ ଶକ୍ତିର ପ୍ରୟୋଗ କଲେ। ସେ ନିଜର ବଡ଼ ଶୁଣ୍ଢରେ ଗଛଗୁଡ଼ିକୁ ହଟାଇ ରାସ୍ତା ତିଆରି କଲେ, ଯାହା ଫଳରେ ବାକି ପଶୁମାନେ ସୁରକ୍ଷିତ ସ୍ଥାନକୁ ପହଞ୍ଚି ପାରିବେ। ଅନ୍ୟ ପଶୁମାନେ କେଉଁଠି ଫସି ରହିଛନ୍ତି, ସେହି ସ୍ଥାନ ବିଷୟରେ ମୂଷାଟି ଗଣେଶଙ୍କୁ କହୁଥିଲା ଆଉ ଗଣେଶ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରୁଥିଲେ। ଏହି କଠିନ ସମୟରେ ଦୁହେଁ ମିଶି ନିଜର ବନ୍ଧୁତା ଓ ନିସ୍ୱାର୍ଥପର ସେବାର ଏକ ଅଦ୍ଭୁତ ଉଦାହରଣ ସୃଷ୍ଟି କଲେ। ସମୟ ବିତିଗଲା ଏବଂ ଗଣେଶ ଜ୍ଞାନର ସନ୍ଧାନରେ ବାହାରିଲେ। ମୂଷାଟି ତାଙ୍କର ପ୍ରତ୍ୟେକ ପଦକ୍ଷେପରେ ତାଙ୍କ ସହିତ ଥିଲା। ଗଣେଶ ଦୂରଦୂରାନ୍ତକୁ ଯାତ୍ରା କରୁଥିଲେ, ଅନେକ ପ୍ରଶ୍ନ ପଚାରୁଥିଲେ, କିନ୍ତୁ କିଛି କଥାର ଉତ୍ତର ସେ ପାଉନଥିଲେ। ମୂଷାଟି ନିଜର ଛୋଟ କିନ୍ତୁ ତୀକ୍ଷ୍ଣ ଆଖିରେ ସବୁକିଛି ଧ୍ୟାନ ସହିତ ଦେଖୁଥିଲା ଏବଂ ନିଜ ବୁଦ୍ଧିରେ ଗଣେଶଙ୍କୁ ନୂଆ ନୂଆ କଥା ବୁଝାଉଥିଲା। ଥରେ ଏକ ଘଞ୍ଚ ଜଙ୍ଗଲରେ ସେମାନେ ଜଣେ ପ୍ରାଚୀନ ଋଷିଙ୍କୁ ଭେଟିଲେ। ଋଷି ଗଣେଶଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଲେ, କିନ୍ତୁ କିଛି କଥା ଏତେ ଗୂଢ଼ ଥିଲା ଯେ ଗଣେଶ ତାହାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରୁନଥିଲେ। ସେତେବେଳେ ମୂଷାଟି ନିଜର ତୀବ୍ର ବୁଦ୍ଧି ବଳରେ ସେହି ଜଟିଳ କଥାଗୁଡ଼ିକୁ ମଧ୍ୟ ସରଳ ଶବ୍ଦରେ ଗଣେଶଙ୍କୁ ବୁଝାଇଦେଲା। ଗଣେଶ ବୁଝିଗଲେ ଯେ ଆକାରରେ ଛୋଟ ହେଲେ ମଧ୍ୟ ମୂଷାଟି କେତେ ଜ୍ଞାନୀ। ଥରେ ଭଗବାନ ଶିବ ଓ ମାତା ପାର୍ବତୀ ନିଜର ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ରଖିଲେ। ଏହା ସ୍ଥିର ହେଲା ଯେ ଯିଏ ସର୍ବପ୍ରଥମେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପରିକ୍ରମା କରି ଫେରିଆସିବ, ସେ ହିଁ ବିଜେତା ହେବ। କାର୍ତ୍ତିକ ନିଜର ଦ୍ରୁତଗାମୀ ବାହନ ମୟୂର ଉପରେ ବସି ତୁରନ୍ତ ବ୍ରହ୍ମାଣ୍ଡ ପରିକ୍ରମା ପାଇଁ ବାହାରି ପଡ଼ିଲେ। କିନ୍ତୁ ଗଣେଶ ନିଜର ଛୋଟ ବାହନ ମୂଷାର ଧୀର ଗତି ଯୋଗୁଁ ଚିନ୍ତିତ ଥିଲେ। କିଛି ସମୟ ଭାବିବା ପରେ ଗଣେଶଙ୍କୁ ଏକ ଉପାୟ ମିଳିଗଲା। ସେ ମୁରୁକି ହସି ନିଜ ମାତା ପିତା ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପରିକ୍ରମା କଲେ ଏବଂ ସେଇଠାରେ ବସି ପଡ଼ିଲେ। ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ କାହିଁକି ବ୍ରହ୍ମାଣ୍ଡ ପରିକ୍ରମା କଲେ ନାହିଁ, ଗଣେଶ ବିନମ୍ରତାର ସହ ଉତ୍ତର ଦେଲେ ଯେ ତାଙ୍କ ପାଇଁ ତାଙ୍କ ମାତା ପିତା ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଅଟନ୍ତି। ଗଣେଶଙ୍କର ଏହି ବୁଦ୍ଧିମତ୍ତା ଓ ମାତା ପିତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଦେଖି ଶିବ ଓ ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେମାନେ ଗଣେଶଙ୍କ ବୁଦ୍ଧିମତ୍ତାରେ ପ୍ରଭାବିତ ହୋଇ ତାଙ୍କୁ ବିଜେତା ଘୋଷଣା କଲେ। ମୂଷା ମଧ୍ୟ ଗଣେଶଙ୍କର ଏହି ଗଭୀର ଜ୍ଞାନ ଦେଖି ଅଭିଭୂତ ହୋଇଯାଇଥିଲା। ସେ ବୁଝିଗଲା ଯେ ପ୍ରକୃତ ଦୌଡ଼ ଗତିର ନୁହେଁ, ବରଂ ବୁଦ୍ଧି ଓ ବିବେକର ହୋଇଥାଏ। ଏହିପରି ସମୟ ସହିତ ଗଣେଶ ଓ ମୂଷାଙ୍କ ବନ୍ଧୁତା ଆହୁରି ଗଭୀର ହୋଇ ଚାଲିଲା। ଗଣେଶ, ଯିଏ ସମସ୍ତଙ୍କର ପ୍ରିୟ ଓ ବିଘ୍ନହର୍ତ୍ତା ଥିଲେ, ସର୍ବଦା ନିଜ ପ୍ରିୟ ମୂଷାର ଯତ୍ନ ନେଉଥିଲେ ଏବଂ ମୂଷାଟି, ଯିଏ ଗଣେଶଙ୍କର ସବୁଠାରୁ ବିଶ୍ୱସ୍ତ ସାଥୀ ଥିଲା, କେବେ ବି ତାଙ୍କ ସାଙ୍ଗ ଛାଡ଼ୁ ନଥିଲା। ସେମାନେ ପରସ୍ପରର ଶକ୍ତି ଓ ଦୁର୍ବଳତାକୁ ବୁଝୁଥିଲେ ଏବଂ ସବୁବେଳେ ପରସ୍ପରକୁ ସାହାଯ୍ୟ କରୁଥିଲେ। ସେମାନଙ୍କ ଏହି କାହାଣୀ ଆମକୁ ଶିଖେଇ ଦିଏ ଯେ ପ୍ରକୃତ ବନ୍ଧୁତାରେ କାହାରି ଆକାର କିମ୍ବା ଶକ୍ତିର କୌଣସି ମହତ୍ତ୍ୱ ନଥାଏ, ବରଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ନେହ, ବିଶ୍ୱାସ ଏବଂ ପରସ୍ପର ପ୍ରତି ସତ୍ୟ ସମର୍ପଣ ଭାବ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।